ନମସ୍କାର ଦର୍ଶକ ବନ୍ଧୁ, କରେଣ୍ଟ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ଫେରିବାକୁ ଥିବା ଲୋକଙ୍କ ନିମନ୍ତେ ସରକାରଙ୍କ ପକ୍ଷରୁ ଖର୍ଚ୍ଚର ବିଶଦ ବିବରଣୀ ଆମେ, ଆପଣ ଓ ଫେରନ୍ତାଙ୍କ ଜାଣିବା ନିତ୍ୟାନ୍ତ ଜରୁରୀ। ବାହାର ରାଜ୍ୟରୁ ଆସିବାକୁ ଥିବା ଲୋକଙ୍କ ପାଇଁ ଖର୍ଚ୍ଚ ତାଲିକା ପ୍ରସ୍ତୁତ କରିଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ଲୋକ ରେଜିଷ୍ଟ୍ରେସନ କରିସାରିଥିବା ବେଳେ ଏହା 10 ଲକ୍ଷକୁ ଅତିକ୍ରମ କରିବ ବୋଲି ଆକଳନ କରାଯାଉଛି। ଏନେଇ ରାଜ୍ୟ ସରକାର ସବୁ ପଞ୍ଚାୟତ, ସହରାଞ୍ଚଳ ସମେତ ଅନେକ ସ୍ଥାନରେ ଅସ୍ଥାୟୀ ମେଡିକାଲ ସେଣ୍ଟରମାନ ଖୋଲିଛି। ତେବେ ଲୋକମାନେ ଓଡ଼ିଶା ଫେରିବା ପରେ 14 ଦିନ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରହିବେ। ଏନେଇ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ପ୍ରତ୍ୟେକ ବ୍ୟକ୍ତିର ନିତିଦିନ ଖର୍ଚ୍ଚ ଏବଂ ଗୋଟିଏ କ୍ୟାମ୍ପ ପ୍ରତି ଖର୍ଚ୍ଚର ଗାଇଡଲାଇନକୁ ନଜର ଦେବା। ପଞ୍ଚାୟତରାଜ ସଚିବଙ୍କୁ ଲେଖିଥିବା ଏହି ଗାଇଡଲାଇନ୍ ଅନୁସାରେ 14 ବର୍ଷରୁ କମ୍ ପିଲା ପାଇଁ ଖାଦ୍ୟ ବାବଦରେ 100 ଟଙ୍କା ହୋଇଥିବା ବେଳେ ତାଠୁ ଅଧିକ ବୟସ୍କ ପାଇଁ 120 ଟଙ୍କା। 14 ଦିନ ରହିବା ସମୟରେ ପ୍ରତିଦିନର ବ୍ୟବହାର ସାମଗ୍ରୀ ଯଥା ଟୁଥବ୍ରଶ, ପେଷ୍ଟ, ସାବୁନ, ତେଲ, ମାସ୍କ, ସାନିଟାରୀ ପ୍ୟାଡ୍, ମଗ୍, ବୋତଲ, ବାଲ୍ଟି ଇତ୍ୟାଦି ପାଇଁ ମୁଣ୍ଡପିଛା 300 ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କର ପ୍ରତି ବେଡ୍ ପିଛା 2ଟା ବେଡସିଟ୍ ଏବଂ ତକିଆ କିଣାଯିବ। ଯଦି ଏହା ନ ମିଳେ ତେବେ ଭଡ଼ା ସୂତ୍ରରେ ଅଣାଯିବ। ଫେରନ୍ତାମାନେ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ବା ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ପ୍ରତିଦିନ ଏହାର ପରିମଳ ସୁରକ୍ଷା ବାବଦରେ 2000 ଟଙ୍କା ଖର୍ଚ୍ଚ ହେବ। ଆସନ୍ତୁ ସଚେତନ ହେବା, ନିଜର ସୁରକ୍ଷା ସହ ଆମ ଗାଁକୁ ସୁରକ୍ଷିତ ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏମିତି କିଛି ଲାଟେଷ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।